ଏଠାରେ ପାଦେ ପାଦେରେ ବିପଦ। ଭାଗ୍ୟକୁ ଆଦରି କିମ୍ବା ଭଗବାନଙ୍କୁ ଭରସା କରି ଏ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ, କାରଣ ଯୁଆଡ଼େ ଦେଖିବେ କେବଳ ବିରାଟ ବିରାଟ ଖାଲଖୁମା। ଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। ପ୍ରତ୍ୟେକ ଦିନ ଶହ ଶହ ଯାନବାହନ ଚଳାଚଳ କରୁଥିବା ଶରତ ଠାରୁ ଠାକୁରମୁଣ୍ଡା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଏପରି ଅବସ୍ଥା। ଏହି ରାସ୍ତାଟି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୂର୍ତ୍ତ ବିଭାଗ ଅଧୀନରେ ଯାଉଥିଲେ ସୁଦ୍ଧା ଏହି ରାସ୍ତାର ଅବସ୍ଥା ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ, କାରଣ ଶରତ ଠାରୁ ଠାକୁରମୁଣ୍ଡା 15 କିଲୋମିଟର ରାସ୍ତା ପୂରାପୂରି ଏଇଭଳି ରହିଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ଖାଲ। ରାସ୍ତା କାମରେ ବ୍ୟବହୃତ ହୋଇଥିବା ମେଣ୍ଟାଲ ପଥରଗୁଡ଼ିକ ରାସ୍ତା ଉପରକୁ ଉଠିଛି। ଏହା ସହିତ ରାସ୍ତାରେ ଏବେ ବଡ଼ ବଡ଼ ଖାଲ ହୋଇଛି ଯେ ସେଠାରେ ଗାଡ଼ି ପଶିଲେ ତାହା ଦୁର୍ଘଟଣା ହେବା ସୁନିଶ୍ଚିତ। ବର୍ଷା ଦିନେ ତ ଏହି ରାସ୍ତାର ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼େ। ଏହି ରାସ୍ତାଟି କେବଳ ଶରତଠାରୁ ଠାକୁରମୁଣ୍ଡା ନୁହେଁ, ବରଂ କେଉଁଝର ଏବଂ କରଞ୍ଜିଆକୁ ସଂଯୋଗ କରୁଛି। ରାସ୍ତା ଦେଖନ୍ତୁ ଆପଣ, ଖାଲ ମାନେ ପ୍ରବଳ। ରାସ୍ତା ରିପ୍ୟାରିଂ ଭାବୁଛି ମୁଁ 20 ବର୍ଷ ହେଲାଣି, ହେଇନି ବୋଧେ। ଆମ୍ବୁଲାନ୍ସ ଗୋଟେ ଜଲ୍ଦି ଅର୍ଜେଣ୍ଟ ମଣିଷ ନେଇକି ଗଲେ ବି ମଣିଷ ମେଡ଼ିକାଲ ପହଞ୍ଚି ପାରିବନି, ରାସ୍ତା ଯେମିତି ଖରାପ। ବାଇକ୍ ଯିବା ପାଇଁ ବି ମୁସ୍କିଲ, ତ ଆମ୍ବୁଲାନ୍ସ କଥା ତ ଛାଡ଼ି ଦିଅନ୍ତୁ, ଚାରିଚକିଆ ଯିବା ତ ଆହୁରି ମୁସ୍କିଲ। ଦୁଇ ଜଣ ଗୋଟେ ବାଇକ୍ରେ ଯିବାଟା ବି ଅସମ୍ଭବ ହୋଇପଡ଼ୁଛି, ରାସ୍ତାଟା ପୁରା ଖରାପ, ବହୁତ କଷ୍ଟ ଆଜ୍ଞା। କ'ଣ କରିବା, ଗୋଟେ ମେନ୍ ରୋଡ଼ ହେଉଛି ଆମର ଏଇ ଗୋଟେ, ତ ଯାହା ହେଲେ ବି ଆମକୁ ଯିବାକୁ ପଡ଼ୁଛି। ଦୀର୍ଘ 15 କିଲୋମିଟର ରାସ୍ତାର ଅବସ୍ଥା ଆଜି ନୁହେଁ, ଦୀର୍ଘ ବର୍ଷ ହେବ ଏପରି ଅବସ୍ଥାରେ ରହିଛି, ଯାହା ପଥଚାରୀଙ୍କ ସମେତ ଯାନବାହନ ନେଇ ଯାଉଥିବା ଲୋକଙ୍କ ପାଇଁ ବିପଦକୁ ଆମନ୍ତ୍ରଣ କରୁଛି। ସେହିପରି ରାସ୍ତାର ଅବସ୍ଥାକୁ ଦେଖିଲେ ଏ ରାସ୍ତାରେ ଆମ୍ବୁଲାନ୍ସ କିମ୍ବା ଜନନୀ ଏକ୍ସପ୍ରେସ୍ ଯିବା କଥା ଚିନ୍ତା କରିଲେ ମଧ୍ୟ ଡର ଲାଗିବ। ଏହି ରାସ୍ତାରେ ରୋଗୀଟିଏ ଗଲେ ଯେ ଭଲରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବ ସେ କଥା କେହି କହିପାରିବେ ନାହିଁ। ତେବେ ଏହାକୁ ନେଇ ପଥଚାରୀ ଏବଂ ବାଇକ୍ ଆରୋହୀମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ବାରମ୍ବାର ଏହାର ମରାମତି ନିମନ୍ତେ ଦାବି ହୋଇ ଆସୁଥିଲେ ସୁଦ୍ଧା କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଏ ବାବଦରେ କରଞ୍ଜିଆ ପୂର୍ତ୍ତ ବିଭାଗ SDOଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାସ୍ତା ଦେଖ ରହେ କିତନା ଖାଲା ହେ, ପୁରା ୱାଁ ସେ ୟାଁ ତକ୍, 10 କିଲୋମିଟର ପୁରା ୱାଁ ସେ ୟାଁ ତକ୍ ହୋ ଯାଏ ସାର୍। ସାଇଜ ରାସ୍ତା ମେ ପୁରା ପୁରା ପାଣି ଭରା ହୁଆ, ଇସମେ ତ ଲଗ ରହା ହେ କି ଇତନା ବଡ଼ା ଖଡ଼ା ଖଡ୍ଡା ହେ କି ବଡ଼ା ଗାଡ଼ି ଆନେ କେ ଲିଏ ତ ବହୁତ ପରେଶାନୀ। ଆନେ ଜାନେ ମେ ତକଲିଫ, ହମି ଲୋକ ବହୁତ ତକଲିଫ ହୋ ରହା ହେ, ଇସମେ ଆମ୍ବୁଲାନ୍ସ ବି ନେଇ ଆ ସକତା ହେ, ତ ଆମ୍ବୁଲାନ୍ସ ଆନେ ମେ ତ ଇତନା ତକଲିଫ ହୋ କ୍ୟା ବୋଲି। ତେବେ ରାସ୍ତାରେ ଥରେ ବିଭାଗୀୟ ଅଧିକାରୀ କିମ୍ବା ମନ୍ତ୍ରୀ ଚାଲି ଚାଲି ଗଲେ ବାସ୍ତବତା କ'ଣ ତାହା ଜାଣିପାରିବେ। ସବୁ ପରେ ଏବେ କେବେ ରାସ୍ତାର ମରାମତି ହେଉଛି ତାହା ପୁଣି ଅପେକ୍ଷା। ମୟୂରଭଞ୍ଜ ଉଦଳରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଦର୍ଗ ଷ୍ଟୁଡିଓ।